କରିବା ଆଜିର ରେସିପି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପିଟେ ନେଇ ଆସିଛି, ଯାହା ନାଁ ହେଉଛି ଲସି। ଚାଲନ୍ତୁ ମୁଁ ଦେଖିନେବା ପ୍ରଥମେ ମୁଁ କ'ଣ ସବୁ ଜିନିଷ ରଖିଛି। ମୁଁ ଗୋଟେ କପ୍ ଦହି ନେଇଛି, କିଛି ନଡ଼ିଆ କୋରା, ଏଠି 6 ଚାମଚ ଚିନି ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି, ଆଉ କିଛି କଟା ଚେରି ନେଇଛି, କିଛି ଛୋଟ ଛୋଟ କାଟିକି କାଜୁ, ଆଉ କିଛି ଆଲମଣ୍ଡ ନେଇଛି, ଆଉ ଗାର୍ନିସିଂ କରିବା ପାଇଁ 3ଟି କାଜୁ ଆଉ ଗୋଟେ ଚେରିକୁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା କିପରି ମୁଁ ପ୍ରସ୍ତୁତ କରୁଛି ଦେଖିବା। ଏହି ମିକ୍ସଚର ଗ୍ରାଇଣ୍ଡରରେ ପ୍ରଥମେ ଆମେ କ'ଣ କରିବା, ରଖିଥିବା ଦହିକି ଗୋଟେ କପ୍ ଦହିକି ଏଥିରେ ଦେଇଦେବା। ଏବେ ଏଥିରେ ରଖିଥିବା 6 ଚାମଚ ଚିନି ଦେଖନ୍ତୁ, ମୁଁ ଏଠି 6 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ମିଠା ଅଧିକ ଯଦି ଚାହୁଁଥିବେ ଏଠି ଚିନିର ମାତ୍ରାକୁ ବଢ଼ାଇ ପାରିବେ, ଯଦି ମିଠା ବି ଆପଣ କମ୍ ଖାଉଛନ୍ତି ଚାହିଁଲେ ଚିନିର ମାତ୍ରାକୁ କମ୍ କରିପାରିବେ। ଏବେ ଏଥିରେ ଆମେ କିଛି ଆଇସ୍ କ୍ୟୁବ୍ ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଦହିକି ଏଠି ଗ୍ରାଇଣ୍ଡର କରିନେଇଛି। ଆପଣ ଦେଖିପାରୁଥିବେ ଆମକୁ ଏତିକି ହିଁ ପତଳା ଦରକାର ଥିଲା। ଏଥିରେ ଏବେ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଛନ୍ତି। ଏବେ ଆକୁ ଏକ ସର୍ଭିଂ ଗ୍ଲାସ୍କୁ ବାହାର କରି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏବେ ଏଥିରେ ଆମେ ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ଏହାକୁ ଦେଇକି ଭଲ ଭାବରେ ସଜାଇ ନେବା। ଏବେ ଏଥିରେ ରଖିଥିବା ଛୋଟ ଛୋଟ ଯେଉଁ କାଟିକି ମୁଁ ରଖିଥିଲି କାଜୁ, ତାକୁ ଦେଇଦେବା। କାଜୁ ଆଉ ଆଲମଣ୍ଡକୁ ମିଶାଇକି ଏହାକୁ ଦେଇଦେବା। ଏବେ ଏହା ଉପରେ ଆମେ ଚେରିକି ଦେଇଦେବା। ଏପରି ୟାକୁ ଦେଇକି ସଜାଇ ନେବା। ଦେଖନ୍ତୁ ଆମର ଲସି ଏବେ ରେଡ଼ି ହେଇଗଲା। ଏହିପରି ସହଜ ଓ ସରଳ ଉପାୟରେ ଲସି ରେଡ଼ି କରି ପିଅନ୍ତୁ। ଯେହେତୁ ଏବେ ଖରାଦିନ ଆପଣଙ୍କୁ କିଛି ଥଣ୍ଡା ପିଇବାକୁ ମନ ହେଉଥିବ, ଆପଣ ଏମିତି ବନେଇକି ଲସିକୁ ପିଅନ୍ତୁ। ଆପଣ ବାହାର ଅପେକ୍ଷା ଘରେ ବନେଇକି ୟାକୁ ପିଅନ୍ତୁ। ଏହି ଲସିକି ବହୁତ କମ୍ ଟାଇମ୍ରେ ହୁଏ। ଆଉ ଆପଣଙ୍କୁ ଯଦି ଆପଣଙ୍କ ପାଖରେ କୌଣସି ଡ୍ରାଏ ଫ୍ରୁଟ୍ ନାହିଁ ଚାହିଁଲେ ଆପଣ ଏଥିରେ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ବନେଇଥିବା ଦହି ଲସି ଭଲ ଲାଗିଥାଏ ତାହେଲେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି। ଜୟ ଜଗନ୍ନାଥ।